ନିଯୁକ୍ତି ଦିଶା ଓଡ଼ିଶାର ଭିଉଅର୍ସମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମ ପାଖରେ ଆସିକି ପହଞ୍ଚିଛି ବାରିପଦାର SBS residential ହାଇସ୍କୁଲର ରିକ୍ୱାରମେଣ୍ଟ କ'ଣ ରହିଛି। ସେଥିପାଇଁ ଯଦି ଆପଣ ବାରିପଦାର ରେସିଡେନ୍ସିଆଲ ଷ୍ଟାଫ୍ ରହିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି, ଯେଉଁଠି ଆପଣ ଦେଖିପାରୁଛନ୍ତି ବାରିପଦାର SBS residential ସ୍କୁଲର LKG ମାନେ KG ଠାରୁ +2 ସାଇନ୍ସ ପର୍ଯ୍ୟନ୍ତ ରହୁଛି। ବାରିପଦା ଶିଶୁବାଣୀ, ଯାହାକି PGT ଏବଂ TGTର ଅଲ୍ ସବଜେକ୍ଟ ପାଇଁ ରିକ୍ୱାରମେଣ୍ଟ ନେଉଛନ୍ତି। Hostel supervisor, driver, security guard ପାଇଁ ରିକ୍ୱାରମେଣ୍ଟ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 8 ମାର୍ଚ୍ଚର ଏବଂ 15 ମାର୍ଚ୍ଚର, 2 ଦିନ ରହୁଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଯେଉଁମାନେ PGT ଏବଂ TGT post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରନ୍ତୁ? ସେମାନେ ନିଜର ରିଜ୍ୟୁମ୍କୁ ତଳେ ଦେଇଥିବା principal SBS2023@gmail.comରେ ପଠାନ୍ତୁ କିମ୍ବା କଣ୍ଟାକ୍ଟ ନମ୍ବର, ଯଦି ତା ଭିତରୁ କୌଣସି ହ୍ୱାଟ୍ସଅପ୍ ନମ୍ବର ଅଛି, ତାହେଲେ ହ୍ୱାଟ୍ସଅପ୍ରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଠିକ୍ ସେଇପରି ଆଉ ସବୁମାନେ ଟିକେ କଣ୍ଟାକ୍ଟ କରନ୍ତୁ ତାଙ୍କର ଡ୍ରାଇଭର, ସିକ୍ୟୁରିଟି ଗାର୍ଡ଼ ପାଇଁ। ସାଲେରୀ ଯେହେତୁ ନେଗୋସିଏବୁଲ୍, ତେଣୁ ଆପଣ ଦେଖିକି ହିଁ ଆପଣ ସାଲେରୀ ଯଦି ସୁଇଟେବଲ୍ ଲାଗିଲା, ତାହେଲେ ଆପଣ ଯିବେ, ନହେଲେ ଯିବେ ନାହିଁ। ଯଦି ମୁଁ କହିବି କଲେଜଟି କେତେ ଟ୍ରଷ୍ଟେଡ଼, ତାହେଲେ ଯଦି ଆମେ କଲେଜର ଟ୍ରଷ୍ଟ ବିଷୟରେ ଦେଖିବା, ତାଙ୍କ ଦିଆଯାଇଥିବା ୱେବସାଇଟ୍ରେ, ଯଦି ମୁଁ ଆପଣଙ୍କୁ ତାଙ୍କର ୱେବସାଇଟ୍ ଲିଙ୍କ୍ ଦେଖାଉଛି, ଏଇଟା ହେଉଛି ତାଙ୍କର ୱେବସାଇଟ୍ ଲିଙ୍କ୍, ଯାହାକି ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ, ଯାହାକି ଆପଣଙ୍କର ରହୁଛି। ଏଠି ବି ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦିଆଯାଇଛି। ସେମ୍ ଇମେଲ୍ ID, ଯେଉଁଥିରେ ଆପଣଙ୍କର ମାନେ କଲେଜର ତାଙ୍କର ପ୍ରିନ୍ସିପାଲ ହେଉଛନ୍ତି, ତାଙ୍କର ପ୍ରିନ୍ସିପାଲଙ୍କର ଡିଟେଲ୍ସ ଦିଆଯାଇଛି। ମିସେସ୍ ବୀନା ଦାସ, ଯାହାକି ଆପଣଙ୍କର BSc, MA, BEd କରିଛନ୍ତି। ତାଙ୍କର ମୋବାଇଲ ନମ୍ବର, ତାଙ୍କୁ ବି ଆପଣ କଣ୍ଟାକ୍ଟ କରି ପୁରା ଡିଟେଲ୍ସ ବୁଝିପାରିବେ। ତାଙ୍କର ବି ଇମେଲ୍ ID ଦିଆଯାଇଛି। କଲେଜ ତ ଟ୍ରଷ୍ଟ ଅଛି, ତଳେ ତାଙ୍କର ପୁରା ଡିଟେଲ୍ସ ଦିଆଯାଇଛି ତଳେ। କଲେଜ ଟ୍ରଷ୍ଟ ଅଛି, କଲେଜ ଭିଜିଟ୍ କରିପାରିବେ। ସାଲେରୀ ନେଗୋସିଏବୁଲ୍ ଯେହେତୁ, ତେଣୁ ଆପଣ ସାଲେରୀ ନିଜ ଅନୁସାରେ, ନିଜର ଦକ୍ଷତା ଅନୁସାରେ ହିଁ କହିବେ କି ମୁଁ ସାଲେରୀ କେତେ ଏଫୋର୍ଡେବୁଲ୍ ରହିବ। ତେଣୁ ଏସବୁ ଥିଲା କଲେଜର ବିଷୟରେ ଏବଂ କଲେଜର ତାଙ୍କର ରିକ୍ୱାରମେଣ୍ଟ ବିଷୟରେ। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମେ କଣ୍ଟାକ୍ଟ କରନ୍ତୁ ଏବଂ ଯେଉଁମାନେ ଟିଚିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇମେଲ୍ ଥ୍ରୁରେ ତାଙ୍କର ଯୋଗାଯୋଗ କରନ୍ତୁ। Thank you, ଜୟ ଜଗନ୍ନାଥ। ଏବଂ କେଉଁ ଡିଷ୍ଟ୍ରିକ୍ଟର ତୁମେ ମାନେ ସବୁ ଦେଖୁଛ, ସେ ଡିଷ୍ଟ୍ରିକ୍ଟର କ'ଣ କର, ତୁମେ କମେଣ୍ଟ ବକ୍ସ କର, ଯେଉଁଥି ଫଳରେ ମୁଁ ସେଇ ଡିଷ୍ଟ୍ରିକ୍ଟର ହିଁ ଜବ୍ ଆପଣମାନଙ୍କ ପାଖକୁ ନେଇକି ଆସିବି। Thank you, Jay Jagannath.